ଉଜୁଳୁଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଆରମ୍ଭ ହେବ ଭବ୍ୟ ଆୟୋଜନ। ସନ୍ଧ୍ୟାରେ ଶ୍ରୀନରରେ ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜ। ସତରରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଲୋକାର୍ପଣ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଶ୍ରୀମୁଳିଆ ବିଡିଓ ବିଶ୍ୱରଞ୍ଜନଙ୍କ ଆତ୍ମହତ୍ୟା, କାରଣ ଖୋଜୁଛି ପୋଲିସ, ବିଭିନ୍ନ ଦିଗକୁ ନେଇ ଖୋଲତାଡ଼। ପରିବାର କହିଲେ ଚାପରେ ଥିଲେ, 2 ମାସ ହେଲା ଘରକୁ ଆସିନଥିଲେ ବିଶ୍ୱରଞ୍ଜନ। ଜିଲ୍ଲାପାଳ କହିଲେ ଛୁଟି ଆବେଦନ କରିନଥିଲେ ବିଶ୍ୱରଞ୍ଜନ। ସମୁଦ୍ର ଭିତରେ ସବୁଠାରୁ ବଡ଼ ସେତୁ ଆଜି ଲୋକାର୍ପଣ ହେବ। ଦେଶର ଦୀର୍ଘତମ ସମୁଦ୍ର ସେତୁ ମହାରାଷ୍ଟ୍ରରେ ଅଟଳ ସେତୁର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି 2 ଘଣ୍ଟା ନୁହେଁ, ମାତ୍ର 20 ମିନିଟ୍ରେ ଯାଇ ହେବ ମୁମ୍ବାଇରୁ ନଭି ମୁମ୍ବାଇ। ଏବଂ ମୋହାଲିରେ ସିରିଜ୍ର ପ୍ରଥମ T20 ଜିତିଲା ଭାରତ। ଆଫଗାନିସ୍ତାନକୁ 6 ୱିକେଟ୍ ହରାଇଲା ମେନ୍ ଇନ୍ ଟୁ। ଦୁବେ ଅପରାଜିତ ଧୂଆଁଧାର ଅର୍ଦ୍ଧଶତକ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0 ଆଗୁଆ।